ଆଜି ଆମର ଉଖୁଡ଼ା ଭଜା ହେଉଛି। ଏଇ ଉଖୁଡ଼ା ଗୁଡ଼ାକ ମୋ ଦେଇ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଆମେ ତ ଏବେ ଉଖୁଡ଼ା ଭାଜି ଦେଲେ, ଏବେ ଆମର ମିଠା ପ୍ରସ୍ତୁତ ହେବ। ମାନେ ମିଠା ବନେଇବା ପାଇଁ ବହୁତ ତିନି ଜଣ ଲୋକ ଆସିଛନ୍ତି। ଆମର ଗଜା, ଫେଣି, ରସଗୋଲା, ଦାନାଦାର, ଆଉ ଆମର ଏଇଟା କ'ଣ କହନ୍ତି କାଲାଦାମ, ଆଉ ସେଟା କ'ଣ କି ଜାଣି ନା ଜାଣିନି। ଆଉ ଏଇଟା ହେଉଛି ଆମର ମାଡ଼ିଏ ଖଣ୍ଡ ରସଗୋଲା। ତ ମୁଁ ତ ତିନିଟା ଖାଇଦେଲି, 4-5ଟା ଖଣ୍ଡ ଖାଇଦେଇଛି ମନ ଶାନ୍ତି କରିକି। ଏବେଠି ମୁଁ ନିମିକି ଏଇ ମିଠା ଗୁଡ଼ାକୁ ଦେଖି ଆଜି ମୋ ଆଈମା ଗପ ପିଢ଼ିର କାହାଣୀ କଥା ଗୁଡ଼ାକ ସବୁ ମନେ ପଡ଼ିଯାଉଛି। ଆସ ତାଙ୍କ ପାଇଁ ଗୋଟେ କବିତା ଶୁଣେଇବା। ମିଠା ଲାଗେ ଚିନି ମିଶିର, ମିଠା ଯେ ମହୁ କ୍ଷୀରା, ଆଖୁ ରସ ଯେ ଲାଗଇ ମିଠା, ମିଠା ଉଖୁଡ଼ା କରା, ପାଚିଲା ଆମ୍ବ ଲାଗଇ ମିଠା, ମିଠା ଯେ ଛେନା ଗଜା। ଆସ କିଏ ଖାଇବ ଲଡ଼ୁ। ଏଇ ଲଡ଼ୁ ଯେତେବେଳେ ବନା ହେଉଥିଲା ସେତେବେଳେ ଖାଇତେ ଇଚ୍ଛା ହେଉଥିଲାନି, ଯେତେବେଳେ ଭଏସ୍ ଦେନି ଭିଡ଼ିଓରେ ଦେଖିକି ଖାଇତେ ଇଚ୍ଛା ହେଉଛି। ହଉ ଛାଡ଼, ଆମର ତ ଯାହା ସବୁ ମିଠା ବନା ହେଲା, ମିଠା ମୋ ଦେଇ ଘରକୁ ଦିଆଗଲା, ଆଉ ସବୁ ରହିକି ନଷ୍ଟ ହିଁ ହେଇଗଲା, କିଛି ଖାଇପାରିଲୁନି। ଖାଲି ତ କାମ ପରେ କାମ, ଆଉ ଯେତିକି ପାରିଛି ସେତିକି ଭିଡ଼ିଓ କରି ରଖିଥିଲି। ଆମର ସବୁ ଲଡ଼ୁ ପ୍ରସ୍ତୁତ ହେଇଗଲା। ତାପରେ ଆମର ପେଟିରେ ପ୍ୟାକିଂ ହେବ। ଆମର ରସଗୋଲା ମାଡ଼ିଆ ତ ସେମିତି ମୁଁ କାଢ଼ିକି ଦେଖୁଛି। ଆଉ ରସଗୋଲାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଏମି ହେଇଥିଲା। ମୋ କଥା ଯେଉଁମାନଙ୍କୁ ଭଲ ଲାଗୁଛି ଟିକେ କମେଣ୍ଟ କରି ଆଉ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଜମା। ରହିଲି, ନମସ୍କାର, ଟାଟା ବାବା।